ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। କବୀରଙ୍କର ଗୋଟେ ଦୋହା ଆମେ ଆଜି ଆଲୋଚନା କରିବା ଯେ ମଣିଷର ଆବଶ୍ୟକତା କ'ଣ ଆଉ ଲୋଭ କ'ଣ। ପ୍ରତ୍ୟେକ ମନୁଷ୍ୟ ନିଜର ସାଧନ ଭିତରେ ଚଳିବାର ଆବଶ୍ୟକ। ତାଠୁ ଯଦି ଆମେ ଅଧିକା କିଛି ଆଶା କରୁଛେ, ତ ସେଇଟା ଆମ ପାଇଁ ଲୋଭ ପଦବାଚ୍ୟ। କବୀରଙ୍କର ଏକ ଦୋହା ଅଛି, "ସାଇ ଇତନା ଦିଜିଏ ଯା ମେଁ କୁଟୁମ୍ବ ସମାଏ, मैं भी भूखा ना रहूं, ସାଧୁ ଭୁକା ନା ଯାଏ।" ଏହାର ଅର୍ଥ ହେଉଛି, ଭଗବାନ ବା ଈଶ୍ୱର ଆମକୁ ସେତିକି ପ୍ରଦାନ କରନ୍ତୁ, ଯେଉଁଥିରେ ଆମେ ଆମର ପରିବାରକୁ ପ୍ରତିପାଳନ ବା ପ୍ରତିପୋଷଣ କରିପାରିବା। ପରିବାର କହିଲେ ଆମେ ବାପା, ମା, ଭାଇ, ପୁଅ, ସ୍ତ୍ରୀ, ଝିଅ, ଯେଉଁମାନଙ୍କୁ ବି ଆମେ ବୁଝୁଛେ, ତ ସେଇ ପରିବାରକୁ ପ୍ରତିପୋଷଣ କରିପାରିବା, ଏତିକି ସାଇ ଅର୍ଥାତ୍ ଭଗବାନ ବା ଈଶ୍ୱର ଆମକୁ ପ୍ରଦାନ କରନ୍ତୁ। ଦ୍ୱିତୀୟ କଥା ହେଉଛି, "मैं भी भूखा ना रहूं", ମୁଁ ମଧ୍ୟ ଭୋକରେ ନ ରହିଯାଏ। ତେବେ ଭୋକରେ ନ ରହିଯିବାର ଉଦ୍ଦେଶ୍ୟ କ'ଣ? ଯେତିକି ଆମ ପାଇଁ ଆବଶ୍ୟକତା ଖାଦ୍ୟର। ତା ବୋଲି ଆମେ ଯାଇକି ଫାଇଭ୍ ଷ୍ଟାର୍ ହୋଟେଲରେ ଏକ୍ସଟ୍ରା ଆଇସ୍କ୍ରିମ୍ରେ ସ୍କୁପ୍ ନେବା ବା ଭୁରି ଭୋଜନ ଖାଇବା, ଏସବୁ ନାହିଁ। ଉଦର ପରିପୋଷଣ ପାଇଁ ଯେତିକି ବେସିକ୍ ନିଡ଼୍ସ, ଯେତିକି ମୌଳିକ ଆବଶ୍ୟକତା ରହିଛି ଖାଦ୍ୟ, ସେ ରୁଟି ଡାଲି ହଉ କିମ୍ବା ଭାତ ଡାଲି ହଉ, ଯାହା କିଛି ସିମ୍ପଲ୍ ଖାଇବା, ସେତିକି ହିଁ ଭଗବାନ ଆମକୁ ପ୍ରଦାନ କରନ୍ତୁ, ଯାହାକି ଆମେ ପରିବାରକୁ ପ୍ରତିପୋଷଣ କରିପାରିବା, ତା ସହିତ ଆମେ ନିଜେ ପ୍ରତିପାଳିତ ହୋଇପାରିବା। ଆଉ କ'ଣ ନା, ଆମ ଦୁଆରରୁ ଯଦି କୌଣସି ସାଧୁ ବା ସନ୍ଥ ଆସି ଆମକୁ ଖାଦ୍ୟ ମାଗନ୍ତି, ତ ତାଙ୍କୁ ଆମେ ଯେମିତି ଦେଇପାରିବା। କିନ୍ତୁ ସାଧୁ କହିଲେ ଏଠି କାହାକୁ କହିବା? ସାଧୁ ପଦବାଚ୍ୟ କିଏ? ସାଧୁ କହିଲେ ଏଠି ଯେକୌଣସି ଜଣେ ଅତିଥି ବା ଭଲ ବ୍ୟକ୍ତିଙ୍କୁ ବୁଝାଏ। ଆଉ ଏଇଭଳିଆ ଲୋକଙ୍କୁ ବା ବ୍ୟକ୍ତିଙ୍କୁ ଆମେ ଦାନ ଦେବା ଦରକାର, ଯିଏକି ଦାନ ପାଇବାର ଯୋଗ୍ୟ ହେଇଥିବ, ଡିଜର୍ଭ କରିପାରୁଥିବ, ଯିଏ ଦାନ ପାଇବାକୁ ଡିଜର୍ଭ କରିପାରୁଥିବ। ଯାହାକୁ ପାରୁ ତାକୁ ଆମେ ଦାନ ଦେଇ ଦେଇକି ଭୁଲ କରିବାନି। କାହିଁକିନା ଯଦି ଆମେ ଜଣେ ଡିଜର୍ଭ କରୁନଥିବା ଲୋକକୁ ଦାନ ଦେବା, ତା ଛଡ଼ା ଖାଦ୍ୟ ହିଁ ଆମେ ଯାହା ପାଉଛନ୍ତି, ସେଇଆ ହିଁ ଆମେ ଦେଇପାରିବା, ତା ବ୍ୟତୀତ ଅଧିକ କିଛି ନାହିଁ। ଆମେ ଯଦି ତାକୁ ଟଙ୍କା ପଇସା କିଛି ଦେଇଦେବା, ସିଏ ନେଇକରି ତାକୁ କ'ଣ କଲା କ'ଣ ନାହିଁ, ଆମେ ଜାଣିପାରିବା ନାହିଁ। ତ ଯାହା ଆମେ ପାଉଛନ୍ତି, ସେଇଆ ହିଁ ଆମେ ଦେଇପାରିବା, ଯାହାଫଳରେ ତାଙ୍କର ବି ଉଦର ପୋଷଣ ହେଇପାରିବ। କିନ୍ତୁ ସେଇ ବ୍ୟକ୍ତିଟା ଡିଜର୍ଭ କରୁଥିବାକୁ ପଡ଼ିବ। ଆମେ ମନ ଇଚ୍ଛା ଯାହାକୁ ପାକୁ ତାକୁ ଦେଇପାରିବା, ଯେମିତି ଆମେ ଅପାତ୍ରେ ଦାନ ବୋଲି କହିଥାଉ। ତେଣୁ ଏଥିପ୍ରତି ମଧ୍ୟ ଆମକୁ ସଚେତନ ରହିବାକୁ ପଡ଼ିବ। ତେଣୁ ଏଥିରୁ ଆମେ ଏତିକି ପାଇବା ଯେ ଲୋଭ କରିବାନି। ଯେତିକି ଦରକାର ଆମେ ସେତିକି ଆଶା ରଖିବା। ଈଶ୍ୱର ଆମକୁ ସେତିକି ହିଁ ପ୍ରଦାନ କରନ୍ତୁ। ଆଉ ଏଇ ଆଶା ରଖି ଆଜିର ଏଇ ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ଧନ୍ୟବାଦ।